ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ 25 ତାରିଖ, ରବିବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରୁ ବାଂଲାଦେଶ ବାଦ୍ ପଡ଼ିଲା। ଏବେ ଗ୍ରୁପ୍ ବିରେ ସ୍ଥାନ ପାଇବ ସ୍କଟଲାଣ୍ଡ। ଆଇସିସି ନେଲା ନିଷ୍ପତ୍ତି। ଭାରତ ବଦଳରେ ଅନ୍ୟ ଦେଶରେ ମ୍ୟାଚ୍ ଆୟୋଜନ ପାଇଁ ଜିଦ୍ ଧରିଥିଲା ବାଂଲାଦେଶ କ୍ରିକେଟ ବୋର୍ଡ। ଚୁଲିକୁ ଗଲାଣି ପରିବହନ ବ୍ୟବସ୍ଥା। ଟ୍ରାଫିକ୍ ସମସ୍ୟାରେ କଲବଲ ରାଜଧାନୀ। 1 କିମିରୁ 2 କିମି ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଫସୁଛି ଆମ୍ବୁଲାନ୍ସ। ଟ୍ରାଫିକ୍ ପରିଚାଳନାର ଅବ୍ୟବସ୍ଥାକୁ ନେଇ ବଢ଼ୁଛି ଅସନ୍ତୋଷ। ଏହି 2026 ଶେଷ ଆଡ଼କୁ ବାଜିବ ପଞ୍ଚାୟତ ନିର୍ବାଚନର ବିଗୁଲ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। କହିଲେ, 2 ମାସ ପୂର୍ବରୁ ହେବ ନିର୍ବାଚନ। ସେପଟେ ସବୁ ଜିଲ୍ଲା ବୁଲି ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। ଆସିନି ତାରିଖ, ବଢ଼ିଲାଣି ତାତି। ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ ଚର୍ଚ୍ଚାରେ ପୃଥ୍ୱୀରାଜ। କଂଗ୍ରେସ ମଧ୍ୟ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି। ସବୁ ଦଳରେ ଚାଲିଛି ଅଙ୍କକଷା। ଟୋକନ ବଣ୍ଟନରେ ଅବ୍ୟବସ୍ଥା। ବଡ଼ ଚାଷୀଙ୍କୁ ଦିଆଯାଇଛି କମ୍ ଧାନ ଉଠାଇବା ପାଇଁ ଟାର୍ଗେଟ, ଛୋଟ ଚାଷୀଙ୍କୁ ମିଳୁଛି ଅଧିକ। ଇନପୁଟ ସବସିଡି ହାତେଇବା ପାଇଁ ଷଡ଼ଯନ୍ତ୍ର ସନ୍ଦେହ। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ନିର୍ଦ୍ଦେଶନାମା ଜାରି କଲା କୋରାପୁଟ ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। କଡ଼ାକଡ଼ି ପାଳନ କରିବାକୁ ଦେଲେ ନିର୍ଦ୍ଦେଶ। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ସରସ୍ୱତୀ ପୂଜାରେ ରେକର୍ଡ ଛୁଇଁଲା ସୁନା ଦର। 22 କ୍ୟାରେଟ ସୁନା ଦରରେ 4000 ଟଙ୍କା ବୃଦ୍ଧି ହୋଇଛି ଏବଂ 24 କ୍ୟାରେଟରେ 4300 ଟଙ୍କା ବଢ଼ିଲା। ଆଗକୁ ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ବଡ଼ ଖବର। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।